ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀର ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡିର ଜଣେ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ପୋଲିସର ସିଆଇଡିରେ ମୁତୟନ ଥିବା ଇନ୍ସପେକ୍ଟରକୁ ଗୁଳି କରି ହତ୍ୟା କରିଛନ୍ତି। ଶ୍ରୀନଗରର ନୌଗାମ ଅଞ୍ଚଳରେ ଘଟିଥିବା ଏହି ଘଟଣାର ଶହୀଦ ହୋଇଥିବା ଇନ୍ସପେକ୍ଟର ଜଣକ ପରଭେଜ ଅହମ୍ମଦ ଦାର ବୋଲି ଜଣାପଡ଼ିଛି। ସେ ଶ୍ରୀନଗରର ପାରିବପୁରା ପୋଲିସ ଷ୍ଟେସନରେ ମୁତୟନ ଥିଲେ। ସେ ଡ୍ୟୁଟି ସାରି ଫେରୁଥିଲା ବେଳେ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆତଙ୍କବାଦୀଙ୍କୁ ଧରିବା ପାଇଁ ମିଳିତ ବାହିନୀ ସମଗ୍ର ଅଞ୍ଚଳକୁ ଘେରି ଯାଇଥିଲେ। ଏହା ପୂର୍ବରୁ ମଧ୍ୟ ରବିବାର ଜାମ୍ମୁ କାଶ୍ମୀରରେ ବାରମୁଲା ଜିଲ୍ଲାର ସେପୁରଠାରେ ସୁରକ୍ଷାକର୍ମୀଙ୍କ ସହ ରାତାରାତି ଗୁଳି ବିନିମୟ ଚାଲିଥିଲା, ଯେଉଁଥିରେ ତିନି ଆତଙ୍କବାଦୀଙ୍କୁ ମାରି ଦିଆଯାଇଥିଲା। ଏ ତିନି ଜଣ ଭୟଙ୍କର ଆତଙ୍କବାଦୀ ମଧ୍ୟରୁ ମୋଦାସିର ପଣ୍ଡିତ ଥିଲା, ଯିଏ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସାମିଲ ଥିଲା। ତେବେ ଆଉ ଜଣେ ଆତଙ୍କୀ ପାକିସ୍ତାନର ବୋଲି ଜଣାପଡ଼ିଥିଲା। ତେବେ ନିପାତ ତିନି ଜଣ ଯାକ ଆତଙ୍କବାଦୀ ଲକ୍ସର ଏ ତୋୟାବାର ଶୀର୍ଷ କମାଣ୍ଡର ବୋଲି ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂହ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଧରଣର ଆତଙ୍କବାଦୀ ହମଲା ଜାମ୍ମୁ କାଶ୍ମୀରରେ ହୋଇଯାଇଛି, ଯାହାଫଳରେ ଜଣେ ପୁଲିସ ଶହୀଦ ହୋଇଯାଇଛନ୍ତି, ଗୁଳି କରି ତାଙ୍କୁ ମାରିଦେଇଛନ୍ତି ନିଶ୍ଚିତ ଭାବରେ। ତ ଏମିତି ଯିଏ ଶହୀଦ ହୋଇଛନ୍ତି ଇନ୍ସପେକ୍ଟର ଜଣଙ୍କ ପରଭେଜ ଅହମ୍ମଦ ଦାର ବୋଲି ଜଣାପଡ଼ିଛି। ସେ ଘରକୁ ଫେରୁଥିଲା ବେଳେ ହିଁ ନମାଜ ପାଠ ସାରି ଘରକୁ ଫେରୁଥିଲା ବେଳେ ହିଁ ତାଙ୍କୁ ଆତଙ୍କବାଦୀମାନେ ଘେରି ଯାଇଥିଲେ, ଯାହାଫଳରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ନିଶ୍ଚିତ ଭାବରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।